ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ବ୍ଲକ ଆପଣମାନେ ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳି ଖୁଣ୍ଟି ବ୍ଲକରେ ଆଜି ଚାଷୀ ଗହଳି ଅଛି। ଏଇ ଦେଖୁଛନ୍ତି ମୋର ଆଖି ଆଗରେ ଚାଷୀ ଠିଆ ହେଇଛନ୍ତି, ଆଉ ଏମିତି ପୁରା ଏଠି ଧାନ ମରା ହେଇଛି, କୌଣସି ମିଲ୍ ବାଲା ଏତେବେଳେ ପର୍ଯ୍ୟନ୍ତ ଦୃଷ୍ଟି ପକେଇ ନାହାନ୍ତି। ତ ଆମ ପାଖରେ କିଛି ଚାଷୀ ଅଛନ୍ତି, ଚାଷୀମାନଙ୍କୁ କଥା ହେବା। ଆପଣ ନାଁ କଣ ଆଜ୍ଞା? ସୁରେନ୍ଦ୍ର ସିଂ। କଣ ଆଜି କୁଆଡେ ଆସିଛନ୍ତି? ଆଜି ଆଜ୍ଞା ଆମର ଡେଟ୍ ଥିଲା ମଣ୍ଡିର। ହଁ, ମଣ୍ଡିରେ ଧାନ ଦେବୁ ବୋଲିକରି ଡେଟ୍ ଅନୁସାରେ ଧାନ ଧରିକି ଆସିଲୁ, କିନ୍ତୁ ଏତିକି ବେଳ ପର୍ଯ୍ୟନ୍ତ ମିଲ୍ ବାଲା ମାନଙ୍କର ଦେଖା ନାହିଁ। ହେଲେ ମୋ ଭଳିଆ ବୁଢା ଲୋକମାନେ ଅଧାରାତି ପର୍ଯ୍ୟନ୍ତ ଧାନକୁ ଦେଖିକରି ରହିବୁ କି? ତାରି ଭିତରେ ଆମେ ସବ୍ କଲେକ୍ଟରଙ୍କୁ ଫୋନ କଲୁ, ଏଡିଏମଙ୍କୁ ଫୋନ କଲୁ, ସିଏସଙ୍କୁ ଫୋନ କଲୁ, କିନ୍ତୁ ଅଫିସର ମାନେ ବି କେହି ଆମର କଥାକୁ ମନୋଯୋଗ ଦଉନାହାନ୍ତି। କାହିଁକି? ତେଣୁ କାହିଁକି କାହିଁକି ସେମାନେ ହୁଏତ ମିଲ୍ ବାଲା ସାଙ୍ଗରେ ସଲାସୁତରା ଥିବେ, କିମ୍ବା କିଛିଟା ଆକର୍ଷ ଚାଷୀ କୂଳ ପାଇଁ କିଛିଟା ଆକର୍ଷ ମୂଳକ ମନୋଭାବ ରଖିକିରି ସେମାନେ ଆସୁନାହାନ୍ତି। କଣ ଆକର୍ଷ ମନୋଭାବ? ଆପଣ ନବୀନ ପଟ୍ଟନାୟକକୁ ଭୋଟ ଆମେ ଦେଇଛୁ, ଅଫିସର ମାନେ ନବୀନ ପଟ୍ଟନାୟକକୁ ଧରିଛନ୍ତି, ମିଲ୍ ବାଲା ମାନେ ନବୀନ ପଟ୍ଟନାୟକର ଚେଲା ମାନଙ୍କୁ ଧରିଛନ୍ତି। ଆପଣଙ୍କର ଧାନ କିଏ କିଣୁଛି? ଆରଏମସି କେଉଁଠି କିଣୁଛି? ଏଠି ଏସଏଚଜି ଧାନ ନେଇକିରି ତାଙ୍କର ଘରେ କୁଡା କରିବ କି? ମିଲ୍ ବାଲା ଆସିଲେ ତ ସେ ଦବ। ତ ଆପଣଙ୍କର ଦୋଷ କଣ? କାହିଁ ସେ ମିଲ୍ ବାଲାର ଦୋଷ କାହିଁ? ଏଠି ପ୍ରକୃତରେ କିଣିବା ଲୋକ କିଏ ମତେ କୁହନ୍ତୁ? ଲ୍ୟାମ୍ପ ଆଉ ଏସଏଚଜି ଲ୍ୟାମ୍ପ କାହିଁ ଆଜ୍ଞା? ଲ୍ୟାମ୍ପ ରହିଠୁ କିଛି ଦେଣଲେଣ ନାହିଁ, ଲିଙ୍କ ନାହିଁ। ଆପଣଙ୍କର ଏସଏଚଜି କିଣିବ? କାହିଁକି ଏଠି ଠିଆ ହେଇଛୁ ସନ୍ଧ୍ୟା ପାଞ୍ଚଟା? ଆପଣ ମଣ୍ଡିରେ ଛାଡ଼ିଛନ୍ତି ନା? ହେଲେ ଆମର ଆମର ଏଠି ଆଉ କିଛି ଅଭିନୟ ନାହିଁ, ଆମର ଅଭିଯୋଗ ତ ଧାନ ଉଠିବ କେମିତି ସେଇଟା ଆଗା ଆମର ଧାନ ମଣ୍ଡି ବସି ନଥିଲା, ବସିଲା ପରେ ମଧ୍ୟ ଏବେ ଧାନ ଉଠୁ ନାହିଁ। ତୁରନ୍ତ ଧାନ ଉଠିଲେ ରାସ୍ତାକୁ ମାରିବୁ ବୋଲି ଆମର ଆଜ୍ଞା ଦେଖନ୍ତୁ, ଏଇଠି ଧାନ ପଡୁଛି ଅବ୍ୟବସ୍ଥା ହିସାବରେ। ଚାଷୀମାନେ ଚାରି ପାଞ୍ଚ ଦିନ ହେଲା ଏଠି ମାରୁଛନ୍ତି ଏବଂ ଶୀତ କାକରରେ ଶୋଇକି ରହୁଛନ୍ତି, କୌଣସି ମିଲର ଏଠି ଦେଖାଯାଉନାହାନ୍ତି କିମ୍ବା ଉଠାଇବା ପାଇଁ ମଧ୍ୟ ନାହିଁ। ଚାଷୀମାନେ ହନ୍ତସନ୍ତ ହେଇକି ରହୁଛି। ଏଇ ବିଷୟରେ ମଧ୍ୟ ଗଲାଥର ମଧ୍ୟ ଆମର ବୈଠକ ହେଇଥିଲା, ମିଟିଂ ମଧ୍ୟ ହେଇଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା ଯେ ଯେମିତି ଚାଷୀମାନେ ହଇରାଣ ହେବେ ନାହିଁ ଏବଂ ସେମାନେ ଧାନ ଉଠେଇବେ ବୋଲି, ଏବଂ ଚେତାବନୀ ଦିଆ ମଧ୍ୟ ଯାଇଥିଲା ଯେ ଯଦି ଏଟା ନ ଉଠାଇଲେ ତାହେଲେ ରାସ୍ତାକୁ ଆନ୍ଦୋଳନ କରିବେ ବୋଲି। ଆପଣ ଜଣେ ସାମ୍ବାଦିକ ଆଜ୍ଞା, ଚାଷୀ ନେତା ଆଜ୍ଞା, ଧାନ କିଏ କିଣିବ? ଧାନ କି ସାର? ଆରଏମସି କିଣିବ ସାର, କିନ୍ତୁ ତାର ଗଭର୍ଣ୍ଣମେଣ୍ଟ ରୁଲ ଅଛି ଯେ ଆରଏମସି ନେଇକିରି କିଣିବେ। ଆନାଲିସିସ କରିକି ମିଲର ଉଠେଇବ, ସେଟା ଅଲଗା କଥା। ଏସଏଚଜି କିଣିବ? ବର୍ତ୍ତମାନ ଏସଏଚଜି ରେ ଅଛନ୍ତି, ଏସଏଚଜି ମାନେ କିଣିବେ। ଖେଳବାକୁ ଆସିଛି ଭାଇ, ଏସଏଚଜି କିଏ କିଣିବ? ଏସଏଚଜି ଏସଏଚଜି କିଣିବ, କରିବ ଆରଏମସି ଆରଏମସି ବୋଇକିରି ନେବ ମିଲର। ମିଲର ଦୋଷ କିଛି ନାହିଁ କୋଉଠି ଆଜ୍ଞା? ମିଲର ନ ଆଇଲେ କୋଉଠି ନଉଛନ୍ତି? ମିଲର ଏକା ଏଠି ସବୁ ସର୍ବେସର୍ବା ସମସ୍ତଙ୍କର ଲିଙ୍କ ଅଛି, ଏ ମିଲର ନ ଆଇଲେ ଧାନ ଏମିତି ଆକା ରହିବ। ଉଠେଇବେ ନହେଲେ ଉଠେଇବେ ନାହିଁ, କିଏ କିଛି କିଣେ କି ନାହିଁ? କିଏ ଆଉ କିଣିଛି?